ଆଦିବାସୀ ମାନେ ଅଛନ୍ତି ଧର ଦେଖନ୍ତୁ, ଏଇଟା ସ୍ପଷ୍ଟ ଭାବରେ ବାହାରି ହେଉଛି ଓଡ଼ିଶାରେ ଦୀର୍ଘ 20+ରେ ଯେଉଁ ସରକାର ବିଜୁ ଜନତା ଦଳ ସରକାର, ଇଏ ଖାଲି ମିଛି ମିଛିକା ମୁଁ ଆଦିବାସୀମାନଙ୍କ ପାଇଁ କାନ୍ଦୁଛି, ଆଦିବାସୀମାନଙ୍କ ପାଇଁ ବହୁତ କିଛି କରୁଛି। ବାସ୍ତବରେ ଆପଣ ପୁରା ଦେଖିକରି ଆସିବେ, ସିଏ କିଛି ବି କରୁନାହାନ୍ତି, ମିଛୁ ଆୱାଜ ଖାଲି ଗୋଟେ କରାହେଉଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେଉଁ ଦୁଷ୍କର୍ମ ହେଉଛି ଆଦିବାସୀ ମାନେ ଝିଅ ହଉ ବା ଇଏ ପ୍ରତି, ବହୁତ ଅନ୍ୟାୟ ବି ହେଉଛି, ନିର୍ଯାତନା ବି ହେଉଛି, ବିଭିନ୍ନ ପ୍ରକାର ଏମିତି ଆମେ ଅନେକ ସମୟରେ ବି ଦେଖୁଛେ, କିନ୍ତୁ ସେ ଭିତରେ ବି ସରକାର ନିରବ ଅଛନ୍ତି। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଗୋଟିଏ ଇସ୍ୟୁ ଉପରେ ମୁଁ ତ କହିବି ଯେ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ସିଏ ବି ହେଉଛନ୍ତି ଆଦିବାସୀ ଲୋକ, ତେଣୁ କମ୍ ସେ କମ୍ ଯଦି ତାଙ୍କର ଏତେ ଆଦିବାସୀ ପ୍ରୀତି ଅଛି, ସେ ନିଜେ ଯାଇକିରି ସେ ବିଷୟରେ ବସିକିରି ଆଲୋଚନା କରିକିରି ବି ସେ କରିପାରିଥାନ୍ତେ, କିନ୍ତୁ ମୋତେ ଲାଗୁଛି ତାଙ୍କର ସେତିକି କନଫିଡେନ୍ସ ନାହିଁ, ସେତିକି କନଫିଡେନ୍ସ ନାହିଁ, ଯଦ୍ୱାରା କି ମୁଁ ଏବେ ଶୁଣିବାକୁ ପାଇଲି ଯେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏଠି ଆଲୋଚନା କରିବେ। ତେଣୁ ୟାଠାରୁ ଭଳି ଦୁର୍ଭାଗ୍ୟଜନକ କ'ଣ କୁହାଯାଇପାରେ, ଯେଉଁ ମୁଁ କହିଲି ଯେ କମ୍ ସେ କମ୍ ଯଦି ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବସିକିରି ଆଲୋଚନା କରିକିରି ଏଇଟା ବି ସେମାନେ କରିପାରିଥାନ୍ତେ, କିନ୍ତୁ ସେମାନଙ୍କର ଅପାରଗତା କାରଣ ଯୋଗୁଁ ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଆସିବେ ଏବଂ କଥାଟାକୁ ସେ ନିଷ୍ପତ୍ତି ନେବେ। ଦେଖନ୍ତୁ, ସ୍ପଷ୍ଟ ଭାବରେ ଆଗରୁ କ'ଣ ଥିଲା, ଆମେ ଟିକେ ଅତୀତକୁ ଟିକେ ଯିବା, ଭୌଗୋଳିକଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଷୟ ଟିକେ ଆମେ ଦେଖିବା, ତାପରେ ଯାଇକରି ଫେର ମୋତେ ଲାଗୁଛି ନିଶ୍ଚିତ ଭାବରେ ଏଠି ଯେତେ ସବୁ ବର୍ଡ଼ର ଅଛି, ଖାଲି ଏଠି କୋଟିଆ କଥା ନୁହେଁ, ଆମର ବି ମୁଁ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛି ଯେଉଁ ମୟୂରଭଞ୍ଜରେ ବି, ସେଠି ବି ସେ ପ୍ରକାର କିଛି ଇସ୍ୟୁ ଅଛି। ଆମେ ବେଳେବେଳେ ଦେଖିଛୁ ରାସ୍ତା ଏପଟରେ ହେଉଛୁ ମାନେ ଓଡ଼ିଶା ମୟୂରଭଞ୍ଜ ଏବଂ ସେପଟେ ହେଉଛୁ ଝାଡ଼ଖଣ୍ଡ, ଏବଂ ବିଭିନ୍ନ ଏହି ପ୍ରକାର ଅସୁବିଧା କାରଣରୁ ବି ଡେଭଲପମେଣ୍ଟ କିଛି ହୋଇପାରୁନଥିବା କାରଣରୁ ବି ସେମାନେ ବେଳେବେଳେ ଅଲଗା ରାଜ୍ୟର ମାନେ କ'ଣ ଶରଣ ପଶିଲା ଭଳିଆ ବି ହେଉଛନ୍ତି ଏବଂ ତାଙ୍କ ସୁବିଧା ବି ନେବା ପାଇଁ ଚାହୁଁଛନ୍ତି।